ଗତକାଲି ଭରତପୁର ଥାନାରେ ତିନି ଜଣ ମହିଳା ଧରା ହୋଇଛନ୍ତି। ତାଙ୍କ ପାଖରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବ୍ତି ହୋଇଛି, ପାଖାପାଖି 30 କେଜିର ଗଞ୍ଜେଇ ଅଛି। ଏମାନଙ୍କ ସାଙ୍ଗରେ ଦୁଇ ଜଣ ପଶ୍ଚିମବଙ୍ଗଳ ମହିଳା ଅଛନ୍ତି, ଜଣେ ଫୁଲବାଣୀର ମହିଳା ଅଛନ୍ତି। ତ ଏବେ ଜଣାପଡ଼ୁଛି କି ଏମାନେ ଫୁଲବାଣୀ ଆଡ଼ୁ କେଉଁଠୁ କଲେକ୍ସନ୍ କରିକି ଏମାନେ ପଶ୍ଚିମବଙ୍ଗକୁ ଟ୍ରାନ୍ସପୋର୍ଟ କରୁଥିଲେ। ତ ଆମେ ତାଙ୍କୁ ଗୋଟେ ବିଧିବଦ୍ଧ ଭାବେ ଗୋଟେ କେସ୍ କରାଏ। ସେମାନେ ଗଞ୍ଜେଇ ପ୍ରୋକ୍ୟୋର୍ କରିକି ବ୍ୟାଗ୍ ଭିତରେ ପୁରାନ୍ତି, ତାପରେ ତାକୁ ଡବ୍ଲିଂ କରନ୍ତି ଯେମିତି ତା ସ୍ମେଲ୍ ନ ପାଇବା ପାଇଁ। ସେଇଟା ସେମାନେ ପାଉଡର୍ ଫାଉଡର୍ ବିଛେଇଥାନ୍ତି ଯେମିତି ସ୍ମେଲ୍ଟା ନ ଆସିବା ପାଇଁ। କିନ୍ତୁ ଗଞ୍ଜେଇର ସ୍ମେଲ୍ ଏତେ ଅଧିକ ଅଛି ଯେ ସେ ପାଉଡର୍ କ'ଣ ଯାହା ବି ପକାଇଥିଲେ, ଅତର ପକାଇଥିଲେ ବି ତାକୁ ଅତିକ୍ରମ କରିବା। ବ୍ୟାଗ୍ ଭିତରେ ତ କପଡ଼ା ଦେଇଛନ୍ତି, କପଡ଼ା ଉପରେ ପୁଣି ଅନ୍ୟ ଜିନିଷ କିଛି ଖାଇବା ଜିନିଷ ରଖୁଛନ୍ତି, ପାଉଁରୁଟି ବି ରଖୁଛନ୍ତି, କିଛି ଖାଇବା ଜିନିଷ ରଖୁଛନ୍ତି। ଆମେ ତାକୁ ଦୁଇଟା ବସ୍ତା ଭିତରେ ପଶିକି ରହିଛି, ପାଖରେ ରଖିଥିଲେ ବସ୍ ଭିତରେ, ବସ୍କୁ ଅପେକ୍ଷା କରିଥିଲେ। ମୋଷ୍ଟ ପ୍ରୋବାବ୍ଲି ପଶ୍ଚିମବଙ୍ଗ ଯାଇଥିଲେ, କାହିଁକି ଯେଉଁ ଜାଗାରେ ଠିଆ ହେଲେ ସେଠି କାଲକାଟା ବସ୍ ଗୁଡ଼ା ଲାଗେ। ଆପଣ ମାନେ ଜାଣିଛନ୍ତି ବସ୍ ଷ୍ଟାଣ୍ଡ ଟାଟା ପଟୁ କାଲକାଟା ବସ୍ ଲାଗେ। ଆମେ ନିକଟ ଅତୀତରେ ସେଇଭଳିଆ ଦୁଇଟି କେସ୍ ଧରିଥିଲୁ, ଏଇ ମାସ ଭିତରେ ଦୁଇଟା କେସ୍ ଆଗରୁ ଡିଟେକ୍ସନ୍ ହୋଇଛି। ଗୋଟେ ଟ୍ରାନ୍ସପୋର୍ଟ ହେଉଥିଲା ବେଳେ ବସ୍କୁ ଧରା ହୋଇଥିଲା, ସେଥିରେ ଜନୈକ ବସ୍ ଷ୍ଟାଣ୍ଡର ଲୋକଙ୍କୁ ମଧ୍ୟ ଆମେ ଗିରଫ କରିଥିଲୁ, ତା ସହାୟତା ତାଙ୍କର ଇନଭଲ୍ଭମେଣ୍ଟ ଥିଲା ବୋଲି। ବସ୍ର ଡାଇରେକ୍ଟ କର୍ମଚାରୀ ଇନଭଲ୍ଭ ହେଉନାହାନ୍ତି, ବସ୍ରେ ଯେଉଁମାନେ ସହାୟତା କରୁଛନ୍ତି କାହାକୁ ସିଟ୍ ଦେବାରେ, ଟିକେଟ୍ କାଟିବାରେ, ସେଇଭଳିଆ ଲୋକ ଆମେ ଜଣେ ଗିରଫ କରିଛୁ।